କ'ଣ କୁହନ୍ତି ମୁଢ଼ି ନା କ'ଣ? ଖାଲି ମୁଢି ବନେଇକିରି ଏଇଟା ମତେ ଦେଲ ନା ହଁ ଆପଣଙ୍କୁ ଦେଲି ପୁରା ଭାଇ ଯାଆନ୍ତୁ। ସିଙ୍ଗଡ଼ା ଦୁଇଟା ଦିଆହେବ ଚପ୍ ଦୁଇଟା ଦୁଇ ଜାଗାରେ ମୁଢ଼ି ଦେଲେ 20 ରଖ। ଆଜ୍ଞା ଯେଉଁ ମୁଢ଼ି ମିକ୍ସଚର ଖାଉଛନ୍ତି ଏ ଜିନିଷଟା ଟିକେ ଟ୍ରାଏ କରନ୍ତୁ। ମୁଢ଼ି ମିକ୍ସଚର ଭୁଲିଯିବେ। ଆଉ ଭାଇଙ୍କର ହାତରେ ପୁରା ଯାଦୁ ଅଛି, ମାନେ ଯାଦୁ ନୁହେଁ ମାନେ ଟେଷ୍ଟ ଅଛି। ଭାଇ ପୁରା ୱାନ୍ ମ୍ୟାନ୍ ଆର୍ମି। ଭାଇ କେତେ ବର୍ଷ ହେଇଗଲା ଦୋକାନ? ଏଇ 30 ବର୍ଷ। ଷ୍ଟାଣ୍ଡ ଥିଲା ବେଳୁ ହିଁ ଦୋକାନ ଆମର। ଆପଣ ଫାଷ୍ଟ କରିଥିଲେ ନା ଘରେ କିଏ କରିଥିଲେ? ବାପା କରିଥିଲେ। ପ୍ରଥମ ବାବା କଲେ ତାପରେ ଆମେ ଦି ଭାଇରୁ ଏଇଟା ମୁଁ ଏକା ଅଛି ଭାଇ ସିଏ ଅଲଗା ଗୋଟେ ଦୋକାନ କରିଛି। ଏଇ ଜିନିଷଟା କରଞ୍ଜିଆରେ ପୁରା ଡିମାଣ୍ଡ। ମୁଢ଼ିଟା ହିଁ ସବୁ ଚାଲେ। ବାରିପଦା ପାଖାପାଖି ଏରିଆ, ବାରିପଦାରେ ମୁଢ଼ି ମଟନ, କରଞ୍ଜିଆରେ ମୁଢ଼ି। ଇଏ ଆଉ ଆଚ୍ଛା। ଏଇଟା